ଆଜି ଆସନ୍ତୁ କରିବା ମୁଢ଼ି ମୁଆଁ। ଆଗକୁ ଆସୁଛି ଧନୁ ସଂକ୍ରାନ୍ତି। ଶୀତ ଋତୁ ଆସିଲେ ତ ବିଭିନ୍ନ ପର୍ବପର୍ବାଣି ଆସିଯାଏ। ତ ତା ଭିତରୁ ଧନୁ ସଂକ୍ରାନ୍ତିଟା ହେଉଛି ବହୁତ ବଢ଼ିଆ, କାହିଁକିନା ସେଥିରେ ବହୁତ ଭେରାଇଟିର ମୁଆଁ ଖାଇବାକୁ ମିଳେ। ତ ଆଜି ତା ଭିତରୁ ଗୋଟେ ମୁଆଁ ଆମେ କରିବା, ମୁଢ଼ି ମୁଆଁ। ତ ଆସନ୍ତୁ ଦେଖିବା କ'ଣ କ'ଣ ହେଉଛି। ତ ଆଗେ ଆମେ ଗୁଡ଼ ନେଇଗଲେ, ଗୁଡ଼କୁ ଭଲସେ ପାଗ କରିବା ଯେତେବେଳେ ଯାଇକି ତାର କନସିଷ୍ଟେନ୍ସି ଟିକେ ଅଠାଳିଆ ନ ହେଇଛି, କାହିଁକିନା ମୁଆଁଟା କରିବା ପାଇଁ ଟିକେ ଅଠାଳିଆ ନହେଲେ ବାନ୍ଧିବନି, ଖୋଲିଯିବ ଆଉ ସେଇଟା ମୁଆଁ ନ ହେଇକି ଉଖୁଡ଼ା ହେଇଯିବ। ତେଣୁ ତାକୁ ଭଲସେ ଜାରିବା, ଯେମିତିକି ତାର ଅଠା କନସିଷ୍ଟେନ୍ସି ପଳେଇ ଆସିବ। ଆଉ ସେଇଟା କେମିତି ଚେକ୍ କରିବେ? ତାକୁ ଟିକେ ପାଣିରେ ପକାଇଦେବେ। ପାଣିରେ ପକାଇଲା ପରେ ଆପଣ ଆରାମସେ ଜାଣିପାରିବେ, କାହିଁକିନା ପାଣିରେ ପକାଇଲେ ସେ ଇନଷ୍ଟାଣ୍ଟଲି ଥଣ୍ଡା ହେଇଯିବ। ତ ସେଥିରୁ ହିଁ ଜଣାପଡ଼ିଯିବ ସେଇଟା ଅଠା ହେଇଯାଇଛି ନା ଆଉ ଟିକେ କୁକ୍ କରିବାକୁ ପଡ଼ିବ। ତ ଏଇଟା ତ ପୁରା ପରଫେକ୍ଟଲି ହେଇଯାଇଛି। ତ ତାକୁ ଏବେ ଯେ ଆମେ ଗ୍ୟାସ୍ଟା କମ୍ କରିକି ସେଥିରେ ବାକି ଯାହା ଜିନିଷ, ଯେମିତିକି ଆପଣ ଚାହିଁଲେ ଖସା ପକାଇ ପାରିବେ, ତା ସାଙ୍ଗରେ ନଡ଼ିଆ। ନଡ଼ିଆ ତ ମୋର ଫେଭରେଟ୍ ପାର୍ଟ। ମୁଁ ମୁଆଁରୁ ଆଗେ ନଡ଼ିଆ ଖାଇଦିଏ, ତାପରେ ଯାଇକି ମୁଆଁ ଖାଏ। ଆପଣମାନେ ଏମିତି କେହି କରନ୍ତି? କିନ୍ତୁ ମୁଁ କରେ। ତ ତାପରେ ଆମେ ନଡ଼ିଆକୁ ଛୋଟ ଛୋଟ ଆଉ ପତଳା ପତଳା କରିକି ପକାଇ ଦେଇଥିଲି, ତ ତାକୁ ବି ପକାଇଦେବା, ଭଲସେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆପଣ, ଆମେ ତ ଆଜି ମୁଢ଼ି ମୁଆଁ କରୁଛନ୍ତି, ତ ସେଥିପାଇଁ ଆମେ ମୁଢ଼ି ପକାଇବା। ଆଉ ତାପରେ ବାଦ ନେଇକି ଆପଣ ୟା ଦେହରେ ବହୁତ ଜିନିଷ ପକାଇବେ, କାହିଁକିନା ଖଇଟା ମେନଲି ପୂଜା ହୁଏ ଖଇ। ତ ତାପରେ ଆପଣ ଯେଉଁ ଗାଣ୍ଠିଆ ଖାଉଛନ୍ତି ବା ସେଉ ଖାଉଛନ୍ତି, ସେଥିରେ ବି କରାଯାଏ ଲଡ଼ୁ। ଆପଣମାନେ ଯିଏ ଖାଇଥିବେ ସେ ଜାଣିଥିବେ। ତ ଆଜି ତ ଛାଡ଼ନ୍ତୁ, ଆମେ ତ ଆଜି ମୁଢ଼ି ମୁଆଁ କରୁଛନ୍ତି, ତ ସେଥିପାଇଁ ଆସିଗଲା ଆମର ମୁଢ଼ି। ମୁଢ଼ିକି ପକାଇ ଭଲସେ ଗୋଳେଇବେ, ଯେମିତି ସବୁ ମୁଢ଼ିରେ ଗୁଡ଼ ଲାଗିବ, ନହେଲେ ବାନ୍ଧିବାକୁ ଅସୁବିଧା ହେବ ବା ଲଡ଼ୁ କଲାବେଳେ ଆମକୁ ପ୍ରୋବ୍ଲେମ୍ ହେବ। ତ ଫାଇନାଲି ରେଡ଼ି ହେଇଗଲା। ଆଉ ଏବେ ଦେଖୁଛନ୍ତି ତ କେତେ ସୁନ୍ଦର ସୁନ୍ଦର ଲଡ଼ୁ ହେଉଛି, ବହୁତ ଟେଷ୍ଟି। ମୋର ମାନେ ୱେଟ୍ ବି ମୁଁ କରିପାରୁନି ଖାଇବା ପାଇଁ। ତ ସେଥିପାଇଁ ଏପଟେ ତିଆରି ହେଲା ବେଳକୁ ହିଁ ମୁଁ ଆଣିକି ଚାଟ୍ କରିସାରିଥିଲି। ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆଉ ଆପଣମାନେ ମୁଆଁ ତିଆରି କଲେଣି କି ନାହିଁ, ସେଇଟା ବି ଆମକୁ ଜଣାଇବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।